ନିଶ୍ଚୟ ପୂର୍ବ ଦୃଶ୍ୟ ଆରେ ମହୋଦଧିରେ ବାସି ଆସୁଛି ମହାପ୍ରଭୁଙ୍କର ଗାଡ଼ି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଅନେକ ପ୍ରଶ୍ନ। ଦାରୁ ବ୍ରହ୍ମାକୁ ଦାରୁ ଦେବତାରେ ପରିଣତ କରିବେ କେମିତି? କିନ୍ତୁ ଏହି ସମୟରେ ଯେଉଁ ଘଟଣା ଘଟିଲା ସେ ଘଟଣା ଘଟିବ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ କେବେ ଭାବିନଥିଲେ। ହଠାତ୍ ଜଣେ ବୃଦ୍ଧ ବଢ଼େଇ ଆସି ପହଞ୍ଚିଲେ ରାଜା ଦରବାରରେ। ସେ ବୃଦ୍ଧ ବଢ଼େଇ କିଏ ଥିଲେ ଜାଣିଛନ୍ତି? ସ୍ୱୟଂ ବିଶ୍ୱକର୍ମା। ସ୍ୱୟଂ ବିଶ୍ୱକର୍ମା ବୁଢ଼ା ବଢ଼େଇ ଦେଶରେ ଆସି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ତିଆରି କରିଦେବି ଦାରୁ ବ୍ରହ୍ମକୁ ଦାରୁ ଦେବତାରେ। ଯେଉଁ ସମୟରେ ବୃଦ୍ଧ ବଢ଼େଇ ଜଣକ ଏ କଥା କହିଲେ ରାଜା ଏବଂ ରାଜ ଦରବାରରେ କେହି କଥାକୁ ବିଶ୍ୱାସ କଲେ ନାହିଁ। ଜଣେ ବୁଢ଼ା ବଢ଼େଇ କ'ଣ ସତରେ ଦାରୁ ବ୍ରହ୍ମକୁ ଦାରୁ ଦେବତାରେ ପରିଣତ କରିଦେବ? କିନ୍ତୁ ସେ ଆତ୍ମବିଶ୍ୱାସ ଦେଖେଇଲେ ଏବଂ 21 ଦିନର ସମୟ ମାଗିଲେ। ମନ୍ଦିରର ଦ୍ୱାର ଖୋଲି ଦେଖିବା ହୋଇଛି କ'ଣ? जगतर नाथ जगन्नाथ सारा पृथ्वी आपको कला ठाकुर बोलाते कहीं आपण सब कलार मालिक। आम लोक कला और लोक नृत्य आपणकर पाद तले समर्पित करुछु। पानी पवन झरणा पहाड़ मध्य गीत गाए।
ଆମ ଓଡ଼ିଶାରେ ଆଦିବାସୀ ନୃତ୍ୟ ତ ଦେଖିଲେ, ଚାଲୁନ ବୁଲିଯିବା ଟିକେ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ତ ମାଛ ଦେଖିଲେ, ଏବେ ଚାଲନ୍ତୁ ଟିକେ ଘୋଡ଼ା ନାଚ ଆଡ଼େ ଯିବା। କାହିଁକି ଘୋଡ଼ା ନାଚ ଆମ ଓଡ଼ିଶାର ଲୋକ କଳାକୁ ଦୁର୍ଗୁଣିତ କରିଥାଏ। ଆମ ଓଡ଼ିଶାର ଲୋକ କଳା ଓ ଲୋକ ନୃତ୍ୟ ଏବେ ଆସନ୍ତୁ ଦେଖିବା। ଆମ ଓଡ଼ିଶା ଆଗାମୀ ଦିନରେ ହେବ ଏକ ସମୃଦ୍ଧ ଓଡ଼ିଶା। ଓଡ଼ିଶାରେ ଆରମ୍ଭ ହେବ ଏଆଇ ଯୁଗ। ଏଠି ମଣିଷର ସାଥୀ ହେବେ ଯନ୍ତ୍ର ମାନବ।